ଏମାନେ ହେଉଛନ୍ତି ଅସହାୟ। ନା ଘର ଅଛି ନା ଦ୍ୱାର। ବସ୍ ଷ୍ଟାଣ୍ଡ ହେଉଛି ଠିକଣା। ହଁ ମାଗି ମୁଗା ଆଜ୍ଞା ଖାଉଥିଲୁ ଆଉ ଯେ ଗୋଡ଼ଟି ଭାଙ୍ଗିଗଲା ଆଉ ତାପରେ ଶିବ ବାବୁ ଗଲି ଯେ କହିଲାକୁ ମୋତେ ଟ୍ରଲି ଥ୍ରୀ ଆଣିଲେ ଆଉ କାମ କରିବା ଆଜ୍ଞା ବନ୍ଦ ତ ହେଇଯେ ଆଉ ସେଥିଲାଗି ଟେମ୍ପୁ ନାଇଁ ମିଳିଲା ଗୋଡ଼ ଭାଙ୍ଗିଗଲା ଆଜ୍ଞା ଜଣେ ସାଇକେଲ ମଡ଼େଇଦେଲା। ହେଲେ କିଏ ଜଣେ ଏହି ବୃଦ୍ଧାଙ୍କ ଗୋଡ଼ ଉପରେ ସାଇକେଲ ଚଢ଼ାଇ ଦେଇଛି ଯେ ଗୋଡ଼ ଭାଙ୍ଗି ଯାଇଛି। ଦେଖୁନାହାନ୍ତି ଏମାନଙ୍କ ଅବସ୍ଥା। ଏପଟେ ଲକଡାଉନକୁ ସବୁ ବନ୍ଦ, ଯିବା ଆସିବାର କୌଣସି ସୁବିଧା ନାହିଁ। ତେଣୁ ଏହି ଅସହାୟ ବୃଦ୍ଧ ଦମ୍ପତି ଶେଷରେ ଏକ ଟ୍ରଲି ନେଇ ଅତି କଷ୍ଟରେ ପହଞ୍ଚିଥିଲେ ମେଡିକାଲରେ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ରେଢ଼ାଖୋଲରେ। ବହୁଦିନରୁ ରେଢ଼ାଖୋଲ ବସ୍ଷ୍ଟାଣ୍ଡ ତଥା ଆଖପାଖ ଅଞ୍ଚଳରେ ମାଗି ଚଳୁଥିବା ଏହି ବୃଦ୍ଧ ଦମ୍ପତି ରହିଆସୁଛନ୍ତି। କିଛିଦିନ ହେବ କେହି ଜଣେ ବୃଦ୍ଧାଙ୍କ ଗୋଡ଼ ଉପରେ ସାଇକେଲ ଚଢ଼ାଇ ଦେବାରୁ ତାଙ୍କ ଗୋଡ଼ ଭାଙ୍ଗିଯାଇ ସେ ଗୁରୁତର ହୋଇପଡ଼ିଥିଲେ। ତେବେ ଏହି ବୃଦ୍ଧ ଦମ୍ପତି ବସ୍ଷ୍ଟାଣ୍ଡର ଆଶ୍ରୟସ୍ଥଳୀରେ ରହୁଥିବା ବେଳେ ଆଜି ଗୁରୁତର ହେବାରୁ ପାଖରେ ଥିବା ମେଡିକାଲକୁ ଯିବା ପାଇଁ ବହୁତ ଚେଷ୍ଟା କରି ବିଫଳ ହୋଇଥିଲେ। କଷ୍ଟ ବହୁତ ପାଉଥିଲା ଆଜ୍ଞା। ମୁଁ ଯାଇକିରି ଆପତ୍ତି କଲି ଯେ ଶିବ ବାବୁକୁ ସେଟା ମୋତେ ଟ୍ରଲିଥିରେ ଆଣିଲୁ, ବସେଇକିରି ଆଣିଲୁ, ଦୁଇ ଜଣ ଯାକ ଟେକି ଟୁକାକିରି ବସେଇକିରି। ଲକଡାଉନ ଥିବାରୁ କୌଣସି ଅଟୋ କି ଟେମ୍ପୁ ବି ମିଳିନଥିଲା। ଶେଷରେ କିଛି ସମାଜସେବୀଙ୍କ ସହାୟତାରେ ଏକ ଟ୍ରଲି ସାହାଯ୍ୟରେ ରେଢ଼ାଖୋଲ ମେଡିକାଲରେ ପହଞ୍ଚାଇଥିଲେ। ମେଡିକାଲରେ ଭର୍ତ୍ତି ହେବା ପରେ ତାଙ୍କର ଚିକିତ୍ସା କରାଯାଉଛି, କିନ୍ତୁ ଏହି ଟ୍ରଲିରେ ରୋଗୀକୁ ମେଡିକାଲ ଅଣାଯିବାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର। ¶¶